ପିଲାଙ୍କୁ ଦିଆଯିବ ହାତୀ ମାଂସ ମରାଯିବ 83 ହାତୀ କେବଳ ହାତୀ ନୁହେଁ 723 ଜଙ୍ଗଲ ଜୀବ ମାରିବାକୁ ନିଷ୍ପତ୍ତି ନେଇଛି ନାମ୍ବିଆ ତେବେ ନାମ୍ବିଆରେ ଭୟଙ୍କର ମରୁଡ଼ି ଏବଂ ଅଧାରୁ ଅଧିକ ଅଞ୍ଚଳ ପ୍ରଭାବିତ ଖାଇବାକୁ ପାଉନାହାନ୍ତି ଦେଶର ପ୍ରାୟ 14 ଲକ୍ଷ ଲୋକ ଭୋକର ସମସ୍ୟା ଦୂର କରିବାକୁ ହାତୀ ଜେବ୍ରା ଆଦି ପଶୁଙ୍କୁ ମରାଯିବ ନାମ୍ବିଆ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କହିଛି ଦେଶର ଜଙ୍ଗଲ ପ୍ରାଣୀ ଏବଂ ପ୍ରାକୃତିକ ସମ୍ପଦ ନାମ୍ବିଆ ନାଗରିକଙ୍କ ପାଇଁ ବ୍ୟବହାର ହେବ ଆଫ୍ରିକାରେ ଥିବା ଜାତିସଂଘ ପରିବେଶ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ନିରନ୍ତର ସୁସ୍ଥ ଜଙ୍ଗଲୀ ଜୀବ ସଂଖ୍ୟା ବୃଦ୍ଧି କରି ଖାଦ୍ୟ ପାଇଁ ବ୍ୟବହାର କରାଯାଇପାରିବ ଦକ୍ଷିଣ ଆଫ୍ରିକୀୟ ଦେଶଗୁଡ଼ିକ ମରୁଡ଼ି ଯୋଗୁଁ ଗଭୀର ସଙ୍କଟ ଦେଇ ଗତି କରୁଛନ୍ତି 2018ରୁ ଲଗାତାର ମରୁଡ଼ି ପଡ଼ୁଛି ଚଳିତ ବର୍ଷ ଉତ୍କଟ ମରୁଡ଼ିର କାରଣ ଏଲ୍ ନିନୋ ବୋଲି କୁହାଯାଉଛି ଏବଂ ପ୍ରଭାବିତ ହୋଇଛନ୍ତି 3 କୋଟିରୁ ଅଧିକ ଲୋକ ନା ଲୋକଙ୍କୁ ଖାଇବାକୁ ମିଳୁଛି ନା ପଶୁପକ୍ଷୀ ଖାଇବାକୁ ପାଉଛନ୍ତି ନାମ୍ବିଆରେ ପ୍ରମୁଖ ଖାଦ୍ୟଶସ୍ୟ ସବୁ ନଷ୍ଟ ହୋଇସାରିଛି ଗୃହପାଳିତ ପଶୁପକ୍ଷୀ ମରିସାରିଲେଣି ପରିସ୍ଥିତି ଏପରି ହୋଇଛି ଯେ ଖାଦ୍ୟ ଓ ପାଣି ପିଇବାକୁ ମଣିଷ ପଶୁ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି ଏଭଳି ସ୍ଥିତିରେ ଏବେ ଲୋକେ ଜଙ୍ଗଲୀ ପଶୁପକ୍ଷୀ ମୁହାଁ ହୋଇଛନ୍ତି 83 ହାତୀ 300 ଜେବ୍ରା 30 ଜଳହସ୍ତୀ ଓ ବିଭିନ୍ନ ପ୍ରଜାତିର ହରିଣ ମାରିବାକୁ ନିଷ୍ପତ୍ତି ହୋଇଛି ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ବେହେରା ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ ଏ ବର୍ତ୍ତମାନ ଯେଉଁ ସ୍ଥିତି ଗୋଟେ ହାହାକାର ସ୍ଥିତି ଆମେ ଦେଖୁଛେ ଏଠାରେ ଏବଂ ଭୋକ ଲୋକଙ୍କର ଭୋକ ମେଣ୍ଟାଇବା ପାଇଁ ବର୍ତ୍ତମାନ ଜଙ୍ଗଲୀ ଜୀବଙ୍କୁ ବର୍ତ୍ତମାନ ମରାଯିବ ଏବଂ ଲୋକମାନେ ଖାଦ୍ୟ ରୂପେ ତାକୁ ଗ୍ରହଣ କରିବେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ କାରଣ ସମଗ୍ର ପରିବେଶର ସନ୍ତୁଳନ ରକ୍ଷା କରିବା ମାନବ ସମାଜର ଦାୟିତ୍ୱ କେବଳ ନାମିବିଆ ସରକାର ନୁହେଁ ବା ବଟସ୍ୱାନା ବା ଆଫ୍ରିକାର ଯୋଉ 5ଟି ରାଷ୍ଟ୍ର ପ୍ରଭାବିତ ହେଇଛନ୍ତି ବିଗତ 100 ବର୍ଷ ଭିତରେ ସର୍ବାଧିକ ଭୟଙ୍କର ମରୁଡ଼ି ତାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନକୁ କେବଳ ଆଫ୍ରିକାରେ ଗରିବ ରାଷ୍ଟ୍ରମାନେ ମୁକାବିଲା କରିପାରିବେନି ସମଗ୍ର ଯେଉଁମାନେ ଉନ୍ନତ ରାଷ୍ଟ୍ର ଆମେରିକା ଇଂଲଣ୍ଡ ଜର୍ମାନ ଫ୍ରାନ୍ସ ଯେଉଁମାନେ ପରିବେଶ ପ୍ରଦୂଷଣ କରୁଛନ୍ତି ଏବଂ ଯାହାର କାରଣ ଆଜି ଏଲ୍ ନିନୋ ଉତ୍ତାପ ବଢ଼ିଲା ଫଳରେ ବର୍ଷା କମ୍ ହେଉଛି ଏବଂ ପାଣିର ଅଭାବରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଭୟଙ୍କର ମରୁଡ଼ି 150 ନିୟୁତ ଲୋକ ପ୍ରଭାବିତ ଏବଂ ଲୋକ ମରିବେ ଖାଇବାକୁ ପାଇବନି ସେ ଅବସ୍ଥାରେ ନାମିବିଆ ସରକାର କହିଛନ୍ତି ଯେ ଏଇଟା ଆମ ସମ୍ବିଧାନ ସମ୍ମତ ଆମେ ତାଙ୍କୁ ମାରିବୁ ଖାଦ୍ୟ ପାଇଁ ବିକଳ୍ପ ନାହିଁ କିନ୍ତୁ ମଣିଷ ନିଜେ ବଞ୍ଚିବା ପାଇଁ ଯେତେବେଳେ ପ୍ରାଣୀମାନଙ୍କୁ ହତ୍ୟା କରୁଛି ଯେତେ କହିଲେ ବି ଯେ ହାତୀଙ୍କ ସଂଖ୍ୟା ବଢ଼ିଛି ବା ଜଳହସ୍ତୀଙ୍କ ସଂଖ୍ୟା ବଢ଼ିଛି ବା ଜେବ୍ରା ମାନଙ୍କୁ ମାରିଦେଲେ ଆମେ ତାକୁ ସବଷ୍ଟେନ୍ କରିପାରିବୁ ତାହା ସମ୍ଭବ ନୁହେଁ କାରଣ ପାଣିର ଅଭାବ ଅଛି ଖାଦ୍ୟର ଅଭାବ ଅଛି ଯେଉଁମାନେ ମରିବେ କାଲି ସକାଳେ ଆଉ ଅଧିକ ସଂଖ୍ୟାରେ କେମିତି ବଢ଼ିବେ ଯଦି ଗୋଟେ ପ୍ରଚାର କରାଯାଉଛି ଆଫ୍ରିକାରେ ହାତୀଙ୍କ ସଂଖ୍ୟା ଏ ଭିତରେ ବଢ଼ିଛି ତାହା ମଧ୍ୟ ତାର କାଉଣ୍ଟର ପ୍ରଚାର ହେଉଛି ନା ଏହା ସତ୍ୟ ନୁହେଁ ତେଣୁ ମୂଳ କଥା ହେଲା ଜଳବାୟୁ ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନ ଫଳରେ ଯିଏ ଅନୁନ୍ନତ ବିକାଶଶୀଳ ବା ଗରିବ ରାଷ୍ଟ୍ର ଆଫ୍ରିକାର ନାମିବିଆ ଭଳିଆ ସେମାନେ ପାଖରେ ଖାଦ୍ୟ ନାହିଁ ଖାଦ୍ୟ ଶସ୍ୟ ଉତ୍ପାଦନ କମିଛି ଦୀର୍ଘ ଦିନ ଧରିକି ଏବଂ ଏ ସମୟରେ ଉନ୍ନତ ରାଷ୍ଟ୍ରମାନେ ଜାତିସଂଘ ଫୁଡ୍ ଫର ୟୁନାଇଟେଡ୍ ନେସନ୍ସ ପ୍ରୋଗ୍ରାମ ଅନୁସାରେ ଖାଦ୍ୟ ଯୋଗେଇବା କଥା କିନ୍ତୁ ଯେତିକି ଦରକାର ତାହା ବିଶ୍ୱସ୍ତରରୁ ଯାଇପାରୁନି ସମଗ୍ର ବିଷୟରେ ସଙ୍କଟ ଦିଆହେଇଛି ଏବଂ ଆଉ ଗୋଟେ ବିପଦ ସେଠି ଦେଖାଦେଇ ଯେ ମହିଳା ଶିଶୁମାନେ ଯେଉଁମାନେ ଦୀର୍ଘ କିଲୋମିଟର ଚାଲିକି ପାଣି ପାଇଁ ଯାଉଛନ୍ତି ସେମାନେ ମଧ୍ୟ ହିଂସାର ଶିକାର ହଉଛନ୍ତି କେବଳ ପଶୁପକ୍ଷୀଙ୍କ ଠାରୁ ନୁହେଁ ମଣିଷ ମାନଙ୍କ ପୁରୁଷମାନଙ୍କ ଠାରୁ ମଧ୍ୟ ହିଂସାର ଶିକାର ହଉଛନ୍ତି ତ ଏକ ବିପର୍ଯ୍ୟୟ ସେଠି ହେଇଛି ତେଣୁ ସରକାର ଯେହେତୁ ତୁରନ୍ତ ଖାଦ୍ୟ ଯୋଗେଇବା ଦରକାର ସିଏ ହୁଏତ ପ୍ରାଣୀମାନଙ୍କୁ ହତ୍ୟା କରିକି 700ରୁ ଉର୍ଦ୍ଧ୍ୱ ପ୍ରାଣୀକି ହତ୍ୟା କରିକି ତାକୁ ମେଣ୍ଟେଇବା ପାଇଁ ଚାହୁଁଛନ୍ତି ପାର୍କରେ ବା ଯୋଉଟା ବଡ ବଡ ପ୍ଲେସ୍ ଅଛି କିନ୍ତୁ ଏଇଟା ତ ସବୁଦିନ ପାଇଁ ଚାଲିପାରିବ ନାହିଁ ବର୍ଷା ହବ ବୋଲି ତାର ଗ୍ୟାରେଣ୍ଟି ନାହିଁ ତେଣୁ ୟାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର କିନ୍ତୁ ମୂଳ କାରଣ ଯୋଉଟା ଜଳବାୟୁ ପରିବର୍ତ୍ତନ ତାକୁ ଯୋଉମାନେ ଉଲ୍ଲଂଘନ କରୁଛନ୍ତି ଉନ୍ନତ ରାଷ୍ଟ୍ରମାନେ ଜଳବାୟୁ ପରିବର୍ତ୍ତନର ଯୋଉ ପ୍ରୋଟୋକଲ୍ ଅଛି ଯେ ଆମେ ବିଶ୍ୱର ଉତ୍ତାପ 2 ଡିଗ୍ରୀ ତଳକୁ ରଖିବା ଆଉ ବଢେଇବାକୁ ଦବା ନାହିଁ ତାକୁ ଏମାନେ ମାନୁନାହାନ୍ତି ଶିଳ୍ପାୟନ ପ୍ରକ୍ରିୟାରେ ଚୀନ ହଉ ବା ଆମେରିକା ହଉ ବା ଉନ୍ନତ ରାଷ୍ଟ୍ରମାନେ ହୁଅନ୍ତୁ ଯେପରିକି ଭାରତ ହଉ ଏମାନଙ୍କର ନୈତିକ ଦାୟିତ୍ୱ ଏବଂ ସମଗ୍ର ବିଶ୍ୱ ପାଇଁ ବା ଜୀବଜଗତ ପାଇଁ ଦାୟିତ୍ୱ ଯେ ୟାକୁ କେମିତି ପ୍ରିଭେଣ୍ଟ ନକଲେ କାଲି ଆଫ୍ରିକାର ଗୋଟେ ଅଞ୍ଚଳରେ ହେଇଛି ଆସନ୍ତା ସମୟ ମାନଙ୍କରେ ଏସିଆର ହବ ୟୁରୋପରେ ହବ ଅଲଗା ସମସ୍ତେ ଆମେ ଅନୁଭବ ଭୋଗୁଛନ୍ତି ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ସେଥିପାଇଁ ଏଇଟା ଗୋଟେ ଟେମ୍ପୋରାରୀ ଉଦ୍ୟମ ହେଇପାରେ ନାମିବିଆ ସରକାରଙ୍କର ଇଏ ଗୋଟେ ଟେମ୍ପୋରାରୀ ଉଦ୍ୟମ କିନ୍ତୁ ସ୍ଥାୟୀ ଭାବରେ କିଛି ପ୍ରତିକାର କରିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହିଛି ସ୍ଥାନୀୟ ସରକାରଙ୍କର ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ